ମୌସୁମୀ ଉଭାନ ପରେ ଚିନ୍ତାରେ ଚାଷୀ, କେମିତି କରିବ ଚାଷ ଆଉ କେମିତି ଚଳିବ ଚାଷୀର ପରିବାର। ଧାନ ରୁଆ ପୋତା ହେବା ତ ଦୂରର କଥା, ଅନେକ ସ୍ଥାନରେ ଏବେ ଧାନ ତଳି ପଡୁଛି। ବର୍ଷାର ଅଭାବ ସମୟରେ ଜମିକୁ ଜଳସେଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହାର ସ୍ଥିତି ମଧ୍ୟ ନୈରାଶ୍ୟଜନକ। ଠିକ୍ ଭାବେ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜ୍ଞା, ଆମର ଜ୍ୟେଷ୍ଠ ମାସରୁ ତଳା ପକିବା କଥା, ତଳା ବର୍ତ୍ତମାନ ଫାଟିକି ଆଁ ହେଇକି ଅଛି, ବର୍ଷା ନାହିଁ, ତଳା ମରିଗଲାନି। ତେଣୁ ଆମେ ବର୍ତ୍ତମାନ ଚାଷ କରିବା କେମିତି, ଏବାଡ଼ ଯଦି ଦୁଇଟା ସେଲୁ ଅଛି ତାର ପାଇପ୍ ଲାଇନ୍ ଠିକ୍ ନାହିଁ, ଆହୁରି ଆବଶ୍ୟକ ସେଲୁ ଦରକାର, କିନ୍ତୁ ଏହି ପରିସ୍ଥିତିରେ ଆମର ରହିଛୁ। ଆଉ ଚାଷ କାମ ଆରମ୍ଭ ହେଉଛି, ତଳା ତ ନାହିଁ ଗଲାନି, ଆଚ୍ଛା ଜଳସେଚନ ନାହିଁ, ଆଉ ତ ମୌସୁମୀ ତ ଚାଷ ହେଉନି, କିନ୍ତୁ ଏଠି ପାଣିର ଆବଶ୍ୟକ ଦରକାର, ତାକୁ ତ ସରକାର କିଛି ବୁଝୁନୁ, ତେଣୁ ଆମେ ଚାଷ କରିବା କାର୍ଯ୍ୟ କ'ଣ ଦେଖିବେ ସାର୍। ଆଉ ବିଲବାଡ଼ିରେ ତ ପାଣି ଟୋଟାଲି ନାହିଁ, ତେଣୁ ଏଇସବୁ ପଦା ପଡ଼ିଛି ଶହ ଶହ ଏକର। ଗଭର୍ଣ୍ଣମେଣ୍ଟ ତ ସେଲୁ ଦେଉନାହାନ୍ତି, ସେଇ କେଉଁ କେଉଁ ଏରିଆରେ ଗୋଟେ ଅଧେ ଦେଉଛନ୍ତି, ଯେମିତି ଶହ ଶହ ଏକର ଗୋଟେ ସେଲୁ କ'ଣ କାମରେ ଲାଗିବ, ତେଣୁ କିଛି କାମରେ ଆସୁନି। ବର୍ଷାର ଅଭାବ ଯୋଗୁଁ ଚଳିତ ଖରିଫ ଋତୁରେ ଜଳେଶ୍ୱର ଭୋଗରାଇ ବାଲିଆପାଳ ବ୍ଲକରେ ମାତ୍ର 10% ଜମିରେ ଚାଷ କାର୍ଯ୍ୟ ଆଗେଇଛି। କୃଷି ବିଭାଗର ରିପୋର୍ଟ ଅନୁଯାୟୀ ଚଳିତ ଖରିଫ ଚାଷ ଜଳେଶ୍ୱର ବ୍ଲକରେ 19,855 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ମାତ୍ର 155 ହେକ୍ଟର ଜମି ରୁଆପୋତା ହୋଇଛି। ସେହିପରି 3,470 ହେକ୍ଟର ଜମିରେ ଅଣଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 1990 ହେକ୍ଟର ଜମିରେ ଅଣ ଧାନ ଚାଷ ସମ୍ଭବ ହୋଇଛି। ଚାଷ କଥା କହୁଛନ୍ତି କ'ଣ, ଚାଷ କଥା କହିକି ଆମକୁ ଲଜ୍ଜା କରନ୍ତୁନି ଆଜ୍ଞା। ଦେଖୁଛ ଟିହା ଟିହା ଖରା ଖରା, ବିଲବାଡ଼ି ସବୁ ଶୁଖିଲାଇ ପଡ଼ିଛି, ଗୋରୁ ଛୁଆଇ ଚଢ଼ୁଛି, କ'ଣ ଆପଣ ଚାଷ କଥା କହୁଛନ୍ତି? ଏଇ ଚାଷ ଲକ୍ଷଣ ସେଲୁ ଗୋଟେ ବି ନାହିଁ, ଆମର ବର୍ଷାର ମୌସୁମୀ ବର୍ଷାରେ ଆଗେ ଚାଷ ହେଉଥିଲା, ଏବେ ମୌସୁମୀ ବୋଲି କୌଣସି ଆମର ଦେଖ ବୁଭା ନେଇଗଲା, ତ ଚାଷ ପ୍ରତି ତ ଆମର ଆଉ ଇଏ କିଛି ନାହିଁ, ତ ବର୍ତ୍ତମାନ ଆମର ପିଲା ଛୁଆକୁ ପାଳିବୁ କେମିତି? ବର୍ତ୍ତମାନ ଯେହେତୁ ବର୍ଷା ଷ୍ଟାର୍ଟ ହେଉଛି, ଏଇ ଷ୍ଟାର୍ଟ ହେଲା, ବର୍ତ୍ତମାନ ଯେଉଁଟା ଆମର ନନ୍ ଇରିଗେଟେଡ୍ ଅଛି ସେଇଟା ଷ୍ଟାର୍ଟ ହେବ ଟ୍ରାନ୍ସପ୍ଲାଣ୍ଟିଂ, ଯେଉଁଟା ବର୍ତ୍ତମାନ ଇରିଗେଟେଡ୍ ଲ୍ୟାଣ୍ଡ ଯେତିକି ଅଛି, ଆମେ 5,920 ଇରିଗେଟେଡ୍ ଏରିଆ ଅଛି, ସେଠାରେ ଆମର ସେଇ 100 ହେକ୍ଟର ସେଇଠାରେ ହିଁ ଆମର ଟ୍ରାନ୍ସପ୍ଲାଣ୍ଟିଂ ହୋଇଗଲାଣି, ବର୍ତ୍ତମାନ ଚାଲିବ ଆଉ। ନନ୍ ଇରିଗେଟେଡ୍ ଯେଉଁ ଏରିଆ ଅଛି ବର୍ତ୍ତମାନ ବର୍ଷା ହେଲେ କଣ୍ଟିନ୍ୟୁ ଚାଲିବ ଆଉ। ଚାଷ କାର୍ଯ୍ୟ ପାଇଁ ସମୟ ଗଡ଼ୁଛି, ବର୍ତ୍ତମାନ ସୁଦ୍ଧା 40%ରୁ ଉର୍ଦ୍ଧ୍ୱ ଚାଷ କାର୍ଯ୍ୟ ଶେଷ ହୋଇଥାଏ, କିନ୍ତୁ ଚଳିତ ବର୍ଷ ତାହା ଢେର ପଛରେ ରହିଛି। ଅନ୍ୟପଟେ କୃଷି ବିଭାଗ ମୌସୁମୀ ବର୍ଷା ଉପରେ ହାତ ଟେକି ଦେଇଛନ୍ତି। ସରକାରୀ ଭାବେ ଜଳସେଚନ ବ୍ୟବସ୍ଥା କରିବା ପାଇଁ କୃଷକମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।